ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖବର। ଖବରଟି ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆକି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରବାସୀଙ୍କୁ ପୁଣି ଘରମୁହାଁ କରିଛି କରୋନା ଦ୍ୱିତୀୟ ଲହରୀ। ଗୁଜରାଟ ସୁରତରେ 4 ଜଣ ଓଡ଼ିଆ ଶ୍ରମିକ ଜୀବନ ନେଇଛି କରୋନା। ମୃତ ଶ୍ରମିକମାନେ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ଏମାନଙ୍କୁ ରେଡକ୍ରସ ତରଫରୁ ସମସ୍ତ ସୁବିଧା ମିଳିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଏପଟେ ଝାରଖଣ୍ଡ, ଛତିଶଗଡ଼, ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ସମେତ ବିଭିନ୍ନ ରାଜ୍ୟରୁ ଫେରୁଛନ୍ତି ଶ୍ରମିକ। ସପ୍ତାହେ ହେବ ରେଳ ଷ୍ଟେସନ ଭିଡ଼ ଲାଗିଛି। କରୋନା ସଂକ୍ରମଣ ଓ ନାଇଟ୍ କର୍ଫ୍ୟୁ, ଲକଡାଉନ ଭୟରେ ଘରକୁ ଫେରୁଛନ୍ତି। ଜୀବନ ଓ ଜୀବିକା ପ୍ରତି ବିପଦ ଦେଖି ଆଉ ବାହାର ରାଜ୍ୟରେ ରହିବାକୁ ଉଚିତ ମନେ କରୁନାହାନ୍ତି ପ୍ରବାସୀ। ବାହାର ରାଜ୍ୟରୁ ଟ୍ରେନରେ ଆସୁଥିବା ଯାତ୍ରୀମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଥିବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଗତବର୍ଷ ମଧ୍ୟ ଠିକ୍ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଜୀବନ ଜୀବିକା ଭୟରେ ବାହାର ରାଜ୍ୟ ଛାଡ଼ି ଘରମୁହାଁ ହୋଇଥିଲେ ପ୍ରବାସୀ।